ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି, ନକ୍ଷତ୍ର ଏବଂ ବାର ସମ୍ପର୍କରେ। ଆଜି ହେଉଛି 17 ଜୁଲାଇ, ଜୁଲାଇ ମାସର 17 ତାରିଖ, ଗୁରୁବାର, 2025 ମସିହା, ଓଡ଼ିଆରେ ଶ୍ରାବଣ ମାସ କୃଷ୍ଣ ପକ୍ଷ, ସୌରମାନରେ କର୍କଟ 2 ଦିନ। ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ସପ୍ତମୀ ତିଥି। ସପ୍ତମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 7 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 7 ଘଣ୍ଟା 4 ମିନିଟ୍ ପରେ ଅଷ୍ଟମୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଉତ୍ତର ଭାଦ୍ରପଦ ନକ୍ଷତ୍ର। ଉତ୍ତର ଭାଦ୍ରପଦ ନକ୍ଷତ୍ର ପ୍ରାତଃ 5 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଏହାପରେ ରେବତୀ ନକ୍ଷତ୍ର ଆରମ୍ଭ ହେବେ ଏବଂ ଦିନ ତମାମ ରେବତୀ ନକ୍ଷତ୍ର ଗତି କରିବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି ତୁଳା ଏବଂ କୁମ୍ଭ ଉଭୟ ରାଶିର ବ୍ୟକ୍ତି ବିଶେଷଙ୍କର ଘାତବାର। ତେଣୁ ଯୋଉମାନଙ୍କର ତୁଳା ରାଶି, ଯୋଉମାନଙ୍କର କୁମ୍ଭ ରାଶି, ଆଜି ଦିନଟିରେ ଜଗି ରଖି ଚଳିବା ଆବଶ୍ୟକ। ବିଶେଷ ରୂପରେ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଆଜି ଧନୁରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷ ମଧ୍ୟ ପୂର୍ବ ଦିନ ଭଳି ଘାତଚନ୍ଦ୍ର ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନରେ ନିଷିଦ୍ଧ ଖାଦ୍ୟ ସମ୍ପର୍କରେ, କେଉଁ ଖାଦ୍ୟକୁ ଗ୍ରହଣ କରିବେ ନାହିଁ। ଆଜି ଦିନରେ ତାଳକୁ ଗ୍ରହଣ କରନ୍ତୁ ନାହିଁ। ତାଳରେ ପ୍ରସ୍ତୁତ ଦ୍ରବ୍ୟ ତାଳ ପିଠାକୁ ଖାଆନ୍ତୁ ନାହିଁ। ସନ୍ଧ୍ୟା 7 ଘଣ୍ଟା 4 ମିନିଟ୍ ପରେ ନାରିକେଳ ଅର୍ଥାତ୍ ନଡ଼ିଆରେ ପ୍ରସ୍ତୁତ ହୋଇଥିବା ଦ୍ରବ୍ୟ ବା ତରକାରୀ, ପିଠାପଣାରେ ନଡ଼ିଆ ବ୍ୟବହାର କରନ୍ତୁ ନାହିଁ। ସନ୍ଧ୍ୟା 7 ଘଣ୍ଟା 4 ମିନିଟ୍ ପରେ ନଡ଼ିଆରେ ବ୍ୟବହାର ହେଉଥିବା ଦ୍ରବ୍ୟକୁ ଗ୍ରହଣ କରନ୍ତୁ ନାହିଁ। ଅନେକ ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଚିନ୍ତିତ ଥାଆନ୍ତି। ବିଶେଷ କରି କର୍ମକ୍ଷେତ୍ରରେ ବଦଳିକୁ ନେଇ, ଚାକିରିରେ ବଦଳିକୁ ନେଇ ଚିନ୍ତିତ ଥାଆନ୍ତି। ଧରନ୍ତୁ ଗୋଟେ ବ୍ୟକ୍ତି ପରିବାରଠାରୁ ଦୂରରେ ରହିକରି କର୍ମ କରୁଛନ୍ତି, ସେ ଚିନ୍ତା କରନ୍ତି ଯେ ଯଦି ମୋର ହୋମ୍ ଟାଉନକୁ ବା ନିଜ ଘରକୁ ଯଦି ମୋର ପାଖାପାଖି ଏରିଆରେ ଚାକିରିଟି ବଦଳି ଯାଆନ୍ତା, ବଦଳି ହୋଇଯାଆନ୍ତା ବା ପାଖାପାଖି ଜାଗାରେ ଚାକିରିଟି ପାଇଯାଆନ୍ତି, ତାହେଲେ ବହୁତ ଭଲ ହୁଅନ୍ତା। ଯେଉଁ କମ୍ପାନୀରେ କାମ କରୁଛି, ଯେଉଁ ଅର୍ଗାନାଇଜେସନରେ କାମ କରୁଛି, ସେ ଅର୍ଗାନାଇଜେସନରେ ବହୁତ ଜାଗାରେ ତାଙ୍କ ବ୍ରାଞ୍ଚ ଅଛି, ଅଲ୍ ଓଭର ଓଡ଼ିଶା ଅଛି, ଓଡ଼ିଶା ବାହାରେ ଅଛି। ତ ମୁଁ ଓଡ଼ିଶାରେ ରହି କଟକ ହେଉ, ଭୁବନେଶ୍ୱର ହେଉ, କୌଣସି ଜାଗାରେ ଯଦି କର୍ମ କରିବି, ତାହେଲେ ଘର ଲୋକଙ୍କ କଥା ବୁଝିପାରିବି, ବାପା ମାଆଙ୍କ କଥା ବୁଝିପାରିବି, ମୋର ଯେଉଁ ସନ୍ତାନମାନେ ଅଛନ୍ତି ତାଙ୍କର ପାଠପଢ଼ାକୁ ଦେଖିପାରିବି, ଘରେ ମୁଁ ରହିପାରିବି। ତ ବହୁ ସମୟରେ ବ୍ୟକ୍ତିବିଶେଷ ଚାହାନ୍ତି ନିଜ ଅନୁପାତରେ, ନିଜ ଇଚ୍ଛା ଅନୁସାରେ ବଦଳି। କେହି କେହି ଭାବନ୍ତି ଯେ ଆମେ ବର୍ତ୍ତମାନ ତ ଏଇଠି ଚାକିରି କରୁଛୁ ବମ୍ବେରେ ବା ଦିଲ୍ଲୀରେ ବା ଓଡ଼ିଶାରେ, ଆମେ ଯଦି ଟିକେ ଫରେନ୍କୁ ଯାଆନ୍ତୁ, ଫରେନ୍ର ଏଇ କମ୍ପାନୀର ମଧ୍ୟ ତା'ର ବ୍ରାଞ୍ଚ ଅଛି ବା ଫରେନ୍ କମ୍ପାନୀଟା ଯଦି ଫରେନ୍ରେ ଆମକୁ କିଛି ଏଷ୍ଟାବ୍ଲିଶ୍ ମିଳିଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ତେଣୁ ସେମାନେ ବେଳେବେଳେ ଚାହାନ୍ତି ଫରେନ୍ ଟୁର୍ କରିବା ପାଇଁ ବା ନିଜ ଇଚ୍ଛା ମୁତାବକ ବଦଳି ପାଇଁ। ତେବେ ଜନ୍ମ ଜାତକରେ ଯେତେବେଳେ ସାଧାରଣତଃ ଦେଖାଦିଏ ଗ୍ରହଚକ୍ରରେ ଯଦି ଚତୁର୍ଥାଧିପତି ଚତୁର୍ଥ ସ୍ଥାନଠାରୁ ଅଷ୍ଟମ, ଦ୍ୱାଦଶ ବା ଆପଣଙ୍କର ଷଷ୍ଠ ସ୍ଥାନରେ ଥାଇ ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇଥାଏ, ଯଦି ଜାତକରେ ବୃହସ୍ପତିଙ୍କ ଦଶାରେ ଚତୁର୍ଥାଧିପତି ଗ୍ରହଙ୍କର ଅନ୍ତର୍ଦଶା କିମ୍ବା କର୍ମପତି ବା ଦଶମପତି ଦଶାରେ ଚତୁର୍ଥପତି ଗ୍ରହଙ୍କର ଅନ୍ତର୍ଦଶା, ଚତୁର୍ଥପତି ଗ୍ରହଙ୍କ ଦଶାରେ ଦଶମପତି ଗ୍ରହଙ୍କର ଅନ୍ତର୍ଦଶା ଚାଲିଥାଏ, ସେହି ସମୟରେ ହିଁ ଆପଣଙ୍କର ବଦଳି ହୋଇଥାଏ। ତେବେ ସେ ବଦଳି ଯେ ଇଚ୍ଛା ମୁତାବକ ହେବ ତାର ମାନେ ନାହିଁ। ତେଣୁ ବଦଳି ଆପଣଙ୍କର ଗ୍ରହ ସ୍ଥିତି ଅନୁଯାୟୀ, ଗ୍ରହ ଅନୁଯାୟୀ, ଦଶା ଅନୁଯାୟୀ ଆପଣଙ୍କର ବଦଳି ହୋଇଥାଏ। ସାଧାରଣ ଭାବରେ ଯଦି ମଙ୍ଗଳଙ୍କର ଅନ୍ତରଶା ଚାଲିଥାଏ ବା ମଙ୍ଗଳ ଦ୍ୱାରା ଦଶା ପ୍ରଭାବିତ ହୋଇଥାଏ, ତାହେଲେ ଦକ୍ଷିଣ ଦିଗକୁ ବଦଳି ହେବାର ସମ୍ଭାବନା ରହିଛି। ଯଦି ଶୁକ୍ରଙ୍କ ଦ୍ୱାରା ଦଶା ବା ଅନ୍ତରଶା ପ୍ରଭାବିତ ହୋଇଥାଏ, ଶୁକ୍ର ଯୋଗକାରକ ହୋଇଥାନ୍ତି, ତାହେଲେ ଦକ୍ଷିଣ ପୂର୍ବ ଅଗ୍ନିକୋଣକୁ ହୁଏତ ବଦଳି ହୋଇପାରେ। ଯଦି ବୁଧଙ୍କ ଦ୍ୱାରା ଅନ୍ତର୍ଦଶା ପ୍ରଭାବିତ ହେଉଥାଏ ବା ବୁଧଙ୍କର ଅନ୍ତରଶା ଚାଲିଥାଏ, ତାହେଲେ ଉତ୍ତର ଦିଗକୁ ପ୍ରଭାବିତ ମାନେ ବଦଳି ହେବାର ଯୋଗ ରହିଥାଏ। ରବିଙ୍କର ଦଶା ବା ଅନ୍ତରଶା ଚାଲିଥାଏ, ତାହେଲେ ପୂର୍ବ ଦିଗକୁ ବଦଳି ହେବାର ସମ୍ଭାବନା ଥାଏ। ତେଣୁ ଗ୍ରହଙ୍କ ଅନୁଯାୟୀ ଆମର ଡିରେକ୍ସନ୍ ମଧ୍ୟ ଦେଖାଯାଏ କେଉଁ ଡିରେକ୍ସନରେ ବଦଳି ହେଉଛି। ତେବେ ଅନେକ ସମୟରେ ବଦଳିକୁ ନେଇ ବହୁ ବ୍ୟକ୍ତିବିଶେଷ ଚିନ୍ତିତ ଥାଆନ୍ତି ଯେ ଘରଠାରୁ ମୁଁ ଦୂରରେ ରହୁଛି ବା ଗୋଟେ ଇଣ୍ଟରନାଲ୍ ଜାଗାରେ ମୋତେ ପକାଇ ଦେଇଛନ୍ତି। ଜଣେ ଯେଉଁମାନେ ସାଧାରଣତଃ ଉପକୂଳ ଓଡ଼ିଶା ଲୋକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଲୋକ, ଜଗତସିଂହପୁର ଲୋକ, ସେମାନଙ୍କୁ ଯଦି ଆମେ ରାୟଗଡ଼ା, ମୁନିଗଡ଼ା ଏପଟ ସାଇଡ଼୍ରେ ଯଦି ପୋଷ୍ଟିଂ ହେଇଛି ତାଙ୍କର ଜବ୍, ତାହେଲେ ପିଲାମାନଙ୍କୁ ତ ସେମାନେ ଛାଡ଼ିକିରି ରହିଲେ ପିଲାମାନଙ୍କୁ ନେଇକି ଯାଇପାରିବେନି। ସେ ମନ ଭିତରେ ଭାବିଥାନ୍ତି ଯାଇକିରି ବର୍ଷେ 2 ବର୍ଷ କାଟି ଦେଇକି ତାପରେ ପଳେଇ ଆସିବା। କିନ୍ତୁ ବେଳେବେଳେ ସେ ତାଙ୍କ ଇଚ୍ଛା ଅନୁସାରେ ଆଉ ତାଙ୍କର ଟ୍ରାନ୍ସଫର୍ ଏପଟେ ହେଉନାହିଁ, ମାନେ ନିଜ ଅଞ୍ଚଳକୁ ଆଉ ଫେରି ପାରନ୍ତି ନାହିଁ। ସେଇ ଯଦି ରାୟଗଡ଼ା ହେଇଛି, ତାପରେ କନ୍ଧମାଳକୁ ହେଇଯିବ, ତାପରେ ସମ୍ବଲପୁରକୁ ହେଇଯିବ। ତାଙ୍କ ମନ ଭାରି ବ୍ୟସ୍ତ ହୋଇଯାଏ ଯେ କେମିତି ଆମ ନିଜ ଅଞ୍ଚଳକୁ, ଆମ ଇପ୍ସିତ ସ୍ଥାନକୁ, ଇଚ୍ଛା କରୁଥିବା ସ୍ଥାନକୁ ବଦଳି ହେଉ। କେହି କେହି ଚାହାନ୍ତି କେମିତି ଆମକୁ ଫରେନ୍ରୁ କିଛି ଅଫର୍ ଆସୁ ବା ଫରେନ୍କୁ ଆମେ ଯାଉ। ତେଣୁ ଯଦି ଆପଣ ଇପ୍ସିତ ସ୍ଥାନକୁ ବା ଇଚ୍ଛା ମୁତାବକ ବଦଳି ଚାହୁଁଥାନ୍ତି, ତାର ମଧ୍ୟ ପ୍ରତିକାର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରହିଛି। ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ ନିଜ ଇଚ୍ଛା ମୁତାବକ ସ୍ଥାନକୁ ବଦଳି ହେବା ପାଇଁ ଚାହୁଁଥାନ୍ତି, ତାହେଲେ ଲାଲ କିତାବ ହିସାବରେ ଏକ ସରଳ ପ୍ରତିକାର କରନ୍ତୁ। ପ୍ରତିକାର କ'ଣ ନା, ପ୍ରତ୍ୟେକ ରବିବାର ଗୁଡ଼ିକରେ ଆପଣ ନିରାମିଷ ଭୋଜନ ପ୍ରଥମେ ଗ୍ରହଣ କରନ୍ତୁ। ରବିବାର ଆମିଷ ଖାଆନ୍ତୁ ନାହିଁ। ରବିବାର ଗୁଡ଼ିକରେ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ। ବିଶେଷ କରି ଆଉ ଏକ ଅଚୁକ ପ୍ରତିକାର କହିବି। ଆପଣ ଗୋଟିଏ ରସ ପ୍ଲେଟ୍, ଯେଉଁଟାକୁ ଆମେ କହିବା ଆଲୁମିନିୟମ ପ୍ଲେଟ୍, ଆଲୁମିନିୟମ ପ୍ଲେଟ୍ରେ ବା ଆପଣ ଷ୍ଟିଲ୍ ପ୍ଲେଟ୍ରେ ମଧ୍ୟ ନେଇପାରିବେ। କିଛି ଆଲୁମିନିୟମ ପ୍ଲେଟ୍ରେ ବା ଷ୍ଟିଲ୍ ପ୍ଲେଟ୍ରେ ଲଙ୍କା ମରିଚ, ଅର୍ଥାତ୍ ଲଙ୍କା ମଞ୍ଜି, ଲଙ୍କାର ମଞ୍ଜି ଗୁଡ଼ିକୁ ଆପଣ ମେଞ୍ଚାଏ ଶୁଖିଲା ଲଙ୍କାର ମଞ୍ଜି ଆପଣ ନେବେ ଏବଂ ପ୍ରଥମେ ସୂର୍ଯ୍ୟଙ୍କୁ ସ୍ନାନ ପରେ ଜଳାର୍ଘ୍ୟ ପ୍ରଦାନ କରିବେ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ, ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରିବେ। ଏହାପରେ ଆପଣ ଯେଉଁ ଷ୍ଟିଲ୍ ପ୍ଲେଟ୍ ବା ଆଲୁମିନିୟମ ପ୍ଲେଟ୍ରେ ଯେଉଁ ଲଙ୍କା ମଞ୍ଜି, ଶୁଖିଲା ଲଙ୍କାର ଯେଉଁ ପୁଳେ ମଞ୍ଜି ଆପଣ ନେଇଛନ୍ତି, ସେ ଶୁଖିଲା ଲଙ୍କା ମଞ୍ଜିକୁ ବା ଲଙ୍କା ମରିଚକୁ ଆପଣ କ'ଣ କରିବେ ନା, ସୂର୍ଯ୍ୟଙ୍କୁ ଅନାଇ, ସୂର୍ଯ୍ୟ ଯେଉଁ ଦିଗରେ ଅଛନ୍ତି, ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ଅନାଇ ଆପଣ ନିଜ ଇପ୍ସିତ ସ୍ଥାନକୁ, ଇଚ୍ଛା ମୁତାବକ ସ୍ଥାନକୁ ବଦଳି ହେଉ ବୋଲି ଆପଣ କହି, ନିଜର ଗୋତ୍ର ଏବଂ ନାମକୁ ଉଚ୍ଚାରଣ କରି, ଯେଉଁ ସ୍ଥାନକୁ ବଦଳି ହେବା ପାଇଁ ଚାହୁଁଛନ୍ତି ସେଇ ସ୍ଥାନକୁ ବଦଳି ହେଉ ବୋଲି କହି ଆପଣ ସେ ଲଙ୍କା ମରିଚକୁ ସୂର୍ଯ୍ୟକୁ ପ୍ରଦାନ କରିବେ। ଦେଖିବେ, ଆପଣ ଶୁକ୍ଳପକ୍ଷ ରବିବାର ଠାରୁ ଏ କାର୍ଯ୍ୟ ଆରମ୍ଭ କରିବେ। ଯେକୌଣସି ଶୁକ୍ଳପକ୍ଷ ରବିବାର ଠାରୁ, ମାସର ଶୁକ୍ଳପକ୍ଷ ରବିବାର ଠାରୁ ଆପଣ ଆରମ୍ଭ କରିବେ। 21 ଗୋଟି ରବିବାର ମଧ୍ୟରେ ଆପଣଙ୍କର ଇପ୍ସିତ ସ୍ଥାନକୁ ସୁନିଶ୍ଚିତ ବଦଳି ହେବ। ଏହା ଏକ ପରୀକ୍ଷିତ ଏବଂ ଅଚୂକ ଉପାୟ। ଆପଣ ଏହି ଉପାୟକୁ କରନ୍ତୁ, ଦେଖିବେ ଇଚ୍ଛା ମୁତାବକ ବଦଳି ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଆପଣ ହୋଇପାରିବ, ଇପ୍ସିତ ସ୍ଥାନକୁ ବଦଳି ହୋଇପାରିବ। ତେଣୁ ଆପଣ ପ୍ରତିକାର କରନ୍ତୁ ଏବଂ କ'ଣ ପ୍ରଭାବ ପଡ଼ିଲା ଆପଣଙ୍କ ଜୀବନରେ ଆପଣ ଜଣାନ୍ତୁ। ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମେଷ ରାଶି, ମେଷ ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନରେ ଥିବା ବାଧା ବିଘ୍ନ ଦୂରୀଭୂତ ହେବ। ସମସ୍ତ ପ୍ରକାରର ସଫଳତା ଆପଣ ଆଜି ଦିନରେ ପ୍ରାପ୍ତି କରିବେ। ଦିନଟିରେ ବିରକ୍ତ ମନୋଭାବ ହୁଅନ୍ତୁ ନାହିଁ ବା ଚିଡ଼ିଚିଡ଼ା ସ୍ୱଭାବରେ ହୁଅନ୍ତୁ ନାହିଁ। କାମ୍ ଆଣ୍ଡ କ୍ୱାଇଟ୍ ହେଇ, ଶାନ୍ତ ମନ ରଖି, ସ୍ୱଭାବକୁ ଶାନ୍ତ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସୁନେଲି, ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1, 3, 9, ଏଇ ତିନି ଗୋଟି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ 7 ଗୋଟି ରକ୍ତବର୍ଣ୍ଣର ମନ୍ଦାର ଫୁଲ ଆପଣ ମା ଦୁର୍ଗାଙ୍କୁ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ବୃଷ ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଥିବା ବାଧା ବିଘ୍ନ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପୂର୍ବରୁ କିଛି ଅର୍ଥହାନି ହୋଇଥିଲେ ସେ ଅର୍ଥକୁ ଆପଣ ଆଜି ଦିନରେ ଫେରସ୍ତ ପାଇବେ। ହଜିଯାଇଥିବା କୌଣସି ଡକୁମେଣ୍ଟ ବା କାଗଜପତ୍ରର ସନ୍ଧାନ ମିଳିବ ବା କୌଣସି ଅଳଙ୍କାର ଦ୍ରବ୍ୟ ମହିଳାମାନେ ଏଣୁତେଣୁ ଘରେ ଥୋଇ ଦେଇଥିଲେ, ପାଉନଥିଲେ, ତାହାକୁ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ଧଳା, ସବୁଜ ଏବଂ ପିଙ୍କ ବା ଗୋଲାପି ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 6କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଆପଣଙ୍କ ପାଇଁ ଟିପ୍ସ, ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି ସେତେବେଳେ ଗାଈକୁ, ବିଶେଷ କରି ଶ୍ୱେତ ରଙ୍ଗର ଗାଈ ବା ଧଳା ବର୍ଣ୍ଣର ଗାଈକୁ ଆପଣ ଗୁଡ଼ ଏବଂ ରୁଟି ତାକୁ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ବ୍ୟବସାୟରେ ବ୍ୟବସାୟୀମାନେ ଉନ୍ନତି ପ୍ରଗତି କରିପାରିବେ। ଆଜି ଦିନରେ ନିଜର ଭାଇ ବା ବନ୍ଧୁ ଆପଣଙ୍କୁ ଉତ୍ସାହ ପ୍ରଦାନ କରିବେ ପ୍ରତ୍ୟେକ କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ। ଯେଉଁମାନେ ବିଦ୍ୟାର୍ଥୀ, ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରି ନିଜକୁ ଆତ୍ମତୃପ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଧଳା, ଗୋଲାପି ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ, କିମ୍ବା ଯେକୌଣସି ରଙ୍ଗ ବସ୍ତ୍ର ଧାରଣ କଲେ ମଧ୍ୟ ଲାଇଟ୍ କଲର୍କୁ ବିଶେଷ କରି ୟୁଜ୍ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 5। ନମ୍ବର 5କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ମନ ମଧ୍ୟରେ ଧର୍ମୀୟ ଭାବନା ଜାତ ହେବ। କୌଣସି ମନ୍ଦିର ବା ତୀର୍ଥସ୍ଥଳକୁ ଯାତ୍ରା କରିବା ପାଇଁ ଚିନ୍ତା କରିବେ। ବନ୍ଧୁଙ୍କ ସହିତ ପୂର୍ବାହ୍ନ ସମୟରେ ବା ଅପରାହ୍ନ ସମୟରେ ଦର୍ଶନ କରିବେ। ଘରୁ, ବିଶେଷ କରି ବାପ ଘରୁ ମହିଳାମାନଙ୍କର ପାଇଁ କିଛି ଶୁଭ ସମ୍ବାଦ ଆଜି ମିଳିପାରେ ବା ଶୁଭ ଖବର ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଧଳା, ଆପଣଙ୍କର ହଳଦୀ ଏବଂ ଗୋଲ୍ଡେନ୍ କଲର୍ ବା ସୁନେଲି କଲର୍ ବସ୍ତ୍ରକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା 1 ଏବଂ 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ଯେତେବେଳେ ଦୂରକୁ ଯାଉଛନ୍ତି ବା ବାହାରକୁ ଯାଉଛନ୍ତି, ଚଢ଼େଇମାନଙ୍କୁ କିଛି ଦାନା ବା ଶସ୍ୟ ରାଶି ଦେଇ ଦୂରଯାତ୍ରା କରନ୍ତୁ, ଦେଖିବେ ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ଆୟ ଅନୁପାତରେ ବ୍ୟୟ ବଢ଼ିବ। ଅଧିକ ଟିକେ ଖର୍ଚ୍ଚାନ୍ତ ଦିନଟିରେ ହେଇପାରନ୍ତି। ପାରିବାରିକ ଜୀବନରେ ସ୍ଥିତି ମଜବୁତ ରଖିବେ। କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ଆଜି ଦିନରେ ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତା'ର ସମାଧାନ ହେବ। ସହକର୍ମୀଙ୍କ ଠାରୁ କିଛି ସହାନୁଭୂତି ପ୍ରାପ୍ତ କରି ଆନନ୍ଦ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ଖଇର ଏବଂ ସୁନେଲି ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ନମ୍ବର 1, ନମ୍ବର 3 ଏବଂ ନମ୍ବର 9 ଏହି ତିନିଗୋଟି ସଂଖ୍ୟାକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଆଜି ଦିନରେ ଦୂରଯାତ୍ରା କରିବା ପୂର୍ବରୁ ଆପଣ ଭଗବାନ ବଜରଙ୍ଗବାଲୀଙ୍କୁ ବା ହନୁମାନଙ୍କୁ ଦର୍ଶନ କରି ତାଙ୍କ ପାଖରେ କିଛି ଲାଲ ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଆୟର ମାର୍ଗ ଆପଣଙ୍କ ପ୍ରଶସ୍ତ ରହିବ। କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ, କିନ୍ତୁ ସ୍ୱାସ୍ଥ୍ୟ ହେତୁକ ବାଧା ଦେଖାଦେଇପାରେ। ଗାଡ଼ି ମଟରରେ ବା ଯାନବାହନରେ କିଛି ଛୋଟ ମୋଟ ଦୁର୍ଘଟଣା ଉପୁଜିପାରେ। ଜଗି ରଖି ଆପଣ ଦିନଟିରେ ଚଳନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ଧଳା, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 6କୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ କୁନି କୁନି ପିଲାମାନଙ୍କୁ ବା ଛୋଟ ପିଲାମାନଙ୍କୁ କିଛି ମିଠା, ମିଠେଇ ବା ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶିର ବ୍ୟକ୍ତିବିଶେଷ ପାରିବାରିକ ଜୀବନରେ ସନ୍ତୋଷ, ଆତ୍ମସନ୍ତୋଷ ଲାଭ କରିବେ। ପାରିବାରିକ ସୁଖ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଲାଭବାନ ହେବ। ଦୂରଯାତ୍ରା କରିବାର ଯୋଗ ରହିଅଛି। ଆଜି ଦିନରେ କୌଣସି ଜମି, ଭୂମି ବା କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ ଚିନ୍ତା କରିବେ। ଯାନବାହନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀ ଉଚ୍ଚ ବିଦ୍ୟା ସାଧନ କ୍ଷେତ୍ରରେ ନିଜକୁ ନିୟୋଜିତ ରଖିବେ ଏବଂ ସଫଳତା ପ୍ରାପ୍ତି କରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦିନରେ ଆପଣଙ୍କ ପାଇଁ ଟିପ୍ସ, ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଆପଣ କିଛି ମିଷ୍ଟାନ୍ନ ଦ୍ରବ୍ୟ ବା ମିଠା ଆପଣ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ଥିବା ସ୍ୱାସ୍ଥ୍ୟଗତ ସମସ୍ୟାର ଆଜି ଦିନର ସମାଧାନ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆଜି ଦିନରେ କର୍ମକ୍ଷେତ୍ରରେ ଆପଣ ନିଜର ସ୍ଥିତିକୁ ମଜବୁତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ଆଜି ଦିନରେ କିଛି ଶୁଭ ଖବର ବା ଶୁଭ ସମ୍ବାଦ ପାଇ ଗୃହିଣୀମାନେ ବା ମହିଳାମାନେ ଆନନ୍ଦ ବ୍ୟକ୍ତ କରିବେ। ଆଜି ଦିନରେ ବିଦ୍ୟାର୍ଥୀମାନେ ମଧ୍ୟ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 9 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦିନରେ ଆପଣଙ୍କ ପାଇଁ ଟିପ୍ସ, ଆପଣ ତମ୍ବା ଢାଳରେ କିଛି ଗୁଡ଼ ଥୋଇ ବା ଗୁଡ଼ ମିଶ୍ରିତ ଜଳରେ ଆପଣ ଗୁଡ଼ ମିଶ୍ରିତ ଜଳ ତମ୍ବା ଢାଳରେ କରି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ ଏବଂ ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ଧନୁରାଶି, ଆୟର ମାର୍ଗ ଆପଣଙ୍କର ପ୍ରଶସ୍ତ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟ ପ୍ରାପ୍ତି କରିବେ ବା ଲାଭ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଗୋଟେ ଟିମ୍ ୱାର୍କ କରିବେ ବା ସମସ୍ତଙ୍କୁ ନେଇ ମନ ନେଇ ଆପଣ କାମ କରିବେ ଏବଂ ଏଥିରେ ଆଗକୁ ବଢ଼ିବେ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ଗୃହିଣୀମାନେ ବା କର୍ମଜୀବୀ ମହିଳାମାନେ ଆଜି ନିଜର ଦକ୍ଷତାକୁ ପ୍ରତିପାଦିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। କିଛି ନୂତନ ନିଯୁକ୍ତି ବା ଆପଏଣ୍ଟମେଣ୍ଟ ଲେଟର ଆପଣଙ୍କୁ ମିଳିପାରେ ବା କିଛି ଇଣ୍ଟରଭ୍ୟୁ ଥିଲେ ଏଥିରେ କୃତକାର୍ଯ୍ୟ ହେବେ। ଶୁଭ ରଙ୍ଗ ହଳଦୀ, ହଳଦୀ ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 3 ଏବଂ 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦିନରେ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ 7 ଗୋଟି ହଳଦୀ ଫୁଲ, ବିଶେଷ କରି ସ୍ୱର୍ଣ୍ଣ ଚମ୍ପା ବା ହଳଦିଆ ଚମ୍ପା ବା ହଳଦିଆ କନିଅର ଫୁଲ ଲାଗି କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମକର ରାଶି, କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିଛି। କର୍ମରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ନିଜ ମନର କଥା ମନରେ ରଖି ବା ଅନ୍ତର କଥା ଅନ୍ତରରେ ରଖି ଦୁଃଖ ପାଇପାରନ୍ତି। ନିଜ ଅନ୍ତରର କଥା ବନ୍ଧୁବାନ୍ଧବ ବା ଆପଣଙ୍କ ନିଜ ଲୋକଙ୍କୁ ଆପଣ ବା ମିତ୍ରଙ୍କୁ ଆପଣ କୁହନ୍ତୁ, ଦେଖିବା ହାଲକା ହେଇଯିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟଗତ କିଛି ବାଧା ଆସିପାରେ। ଶାରୀରିକ ବାଧା ଥିବାରୁ ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ଶୁଭରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପୀ, ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ ନମ୍ବର 8କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ କାଳି ଗାଈର ଯତ୍ନ ନିଅନ୍ତୁ। କାଳି ଗାଈକୁ କିଛି ଘାସ ବା ଘାସ ବଦଳରେ 2-3 ବିଡ଼ା ଶାଗ ବିଡ଼ା ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଶୁଭ ଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି, ଘାତବାର ଥିବାରୁ ଜଗି ରଖି ଚଳନ୍ତୁ। ଜୋରରେ ବା ସ୍ପିଡଲି ଗାଡ଼ି ମଟର ଚଲାନ୍ତୁ ନାହିଁ। ତରବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କର୍ମ ଚାପ ଯୋଗୁଁ ମନ ମଧ୍ୟ ବ୍ୟସ୍ତ ହୋଇପାରେ, ବିବ୍ରତ ହୋଇପାରେ। ଆଜି ଦିନରେ ଅନ୍ୟକୁ ପ୍ରତିଶ୍ରୁତି ଦେବା ପୂର୍ବରୁ ବା କୌଣସି କମିଟମେଣ୍ଟ କରିବା ପୂର୍ବରୁ, ଅନ୍ୟ ସହିତ କିଛି ସାହାଯ୍ୟ ସହଯୋଗ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଗୃହିଣୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମହିଳାମାନଙ୍କର ପେଟଜନିତ ସମସ୍ୟା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ଥ୍ରଟ୍ ଇନଫେକ୍ସନ୍ ବା ଗଳାଜନିତ ସମସ୍ୟା ଦେଖାଦେଇପାରେ। ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଘିଅ କଲର୍ ବା ବଟର କଲର୍ ଏବଂ ଆପଣ ହଳଦୀ ରଙ୍ଗକୁ ମଧ୍ୟ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8, 8କୁ ଆପଣ ଆଜି ଦିନରେ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ନିକଟରେ 7 ଗୋଟି ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ଭଲ ରହିଛି। ମନ ଆପଣଙ୍କର ପ୍ରସନ୍ନ ରହିବ। ସୁସ୍ୱାଦୁ ଭୋଜନ ଦିନଟିରେ ପ୍ରାପ୍ତି କରିବେ। କୌଣସି ପୂର୍ବରୁ କାର୍ଯ୍ୟ ଅଧା ଅଧୁରା ରହିଥିଲେ ତାକୁ ସମ୍ପାଦିତ କରିବେ। କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ବ୍ୟବସାୟୀମାନେ କିଛିଟା ଅର୍ଥହାନି କରିପାରନ୍ତି। ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ପାରିବାରିକ ଜୀବନ ସୁଖମୟ ହେବ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଉତ୍ସାହ ପ୍ରଦାନ କରିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ଲାଭ କରିବେ। ଦିନ ଭଲ ଯାଉଥିବାରୁ ଆଜି ଦିନରେ ହଳଦୀ ବା ଗୋଲ୍ଡେନ୍ ବା ସୁନେଲି ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଲାଲ ବା ମେରୁନ୍ ରଙ୍ଗକୁ ମଧ୍ୟ ବ୍ୟବହାର କରିପାରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 21 ଥର ଜପ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଦର୍ଶକ ବନ୍ଧୁ, ଆଜି ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣଚଣ୍ଡୀଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ ଆପଣଙ୍କର ଦିନଟି ଆଜି ଶୁଭପ୍ରଦ ହେଉ। ଭଗବତୀଙ୍କ କୃପାରୁ ଦିନଟି ଶୁଭମୟ ହେଉ। କୌଣସି ବାଧା ବିଘ୍ନ ଥିଲେ ତାକୁ ପ୍ରଭୁ ଦୂରଭୂତ କରନ୍ତୁ, ମା ତାକୁ ଖଣ୍ଡିତ କରନ୍ତୁ। ଆଜି ଦିନଟି ଆପଣ ଭଲ ଭାବରେ ଅତିବାହିତ କରନ୍ତୁ। ପୁଣି ଦେଖାହେବା ଠିକ୍ ଆସନ୍ତାକାଲି ଏହି ସମୟରେ। ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।